ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦିଲୀପ ସନି କ୍ରିଏସନ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ଆସନ୍ତୁ, ଆଜି ଗୋଟେ ନୂଆ କବିତା ଶୁଣିବା। କବିତାର ଶୀର୍ଷକ ଦେହ ମନ। ରାତ୍ରିର ଦ୍ୱିତୀୟ ପ୍ରହର, ରାତ୍ରିର ଦ୍ୱିତୀୟ ପ୍ରହର। ଜହ୍ନର ସଫେଦ କିରଣରେ ଧରାର ସମସ୍ତ ବସ୍ତୁ ରୌପ୍ୟ ବର୍ଣ୍ଣ ଧାରଣ କରିଥିଲା। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ, ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମ ସହ ମୋର ଅହେତୁକ ସାକ୍ଷାତ। କୋହଲା ପବନରେ ଦେହ ଶୀତେଇ ଉଠୁଥିଲା। କୋହଲା ପବନରେ ଦେହ ଶୀତେଇ ଉଠୁଥିଲେ ମଧ୍ୟ ମୁଁ ସ୍ପଷ୍ଟ ଦେଖିପାରୁଥିଲି ତୁମ କପାଳରେ ବିନ୍ଦୁ ବିନ୍ଦୁ ଝାଳ। ବୋଧହୁଏ ତୁମେ ସେତେବେଳେ ଖୁବ୍ ଉତ୍ତେଜିତ ଥିଲ। ମୁଁ ମୋର ବାହୁଦ୍ୱୟକୁ ତୁମର ସେଫ୍ଟି ବେଲ୍ଟ ପରି ନିବିଡ଼ ଆଶ୍ଳେଷ ଦେଲି। ଚାନ୍ଦର ସଫେଦ କିରଣ ଆମକୁ ପ୍ଲାବିତ କରୁଥିଲା। ଚାନ୍ଦର ସଫେଦ କିରଣ ଆମକୁ ପ୍ଲାବିତ କରୁଥିଲା। ତାହାର ରଜତ ଜ୍ୟୋତ୍ସ୍ନାରେ, ତାହାର ରଜତ ଜ୍ୟୋତ୍ସ୍ନାରେ ଆମେ ଦୁହେଁ ପ୍ରତୀୟମାନ ହେଉଥିଲେ ଏକ ଭୟଙ୍କର ମୂର୍ତ୍ତି ସମ। କୋଇଲିର ପଞ୍ଚମ ତାନ, କୋଇଲିର ପଞ୍ଚମ ତାନ କେଉଁ ଲତା କୁଞ୍ଜରୁ ଭାସି ଆସୁଥିଲା ଏକ ଭଙ୍ଗା ବେହେଲାର ତାଳେ ତାଳେ, ଏକ ଭଙ୍ଗା ବେହେଲାର ତାଳେ ତାଳେ। ତୁମେ ତୃପ୍ତି ଲାଭ କରିବା ପରେ, ତୁମେ ତୃପ୍ତି ଲାଭ କରିସାରିବା ପରେ, ଶାନ୍ତ ହୋଇଯିବା ପରେ ତୁମେ ମୋତେ ରାସ୍ତା କଡ଼ର ଡଷ୍ଟବିନ୍କୁ ଫିଙ୍ଗିଦେଲ ପୋଡ଼ା ସିଗାରେଟ୍ ପରି। ମୁଁ ନିଃଶେଷ ହୋଇଗଲି, ମୁଁ ନିଃଶେଷ ହୋଇଗଲି, କିନ୍ତୁ ହାୟ, ତୁମେ ବୁଝିଲନି। ତାହା ଥିଲା ତୁମ ପ୍ରତି ମୋର ସମର୍ପିତ ଦେହ ଏବଂ ମନ। ତାହା ଥିଲା ତୁମ ପ୍ରତି ମୋର ସମର୍ପିତ ଦେହ ଏବଂ ମନ। କବିତାଟି ଏଠି ଶେଷ ହେଲା। ନମସ୍କାର। କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ରହୁଛି।